उपस्थित समस्त को मोर आंतरिक प्रीति शुभेच्छा और जय गुरु। आज गोटे विशेष दिन जो दिन मोर पूज्यपाद श्री श्री बड़दा पुरी श्री मंदिर में प्रवेश करते दिन को स्मरण कर प्रति वर्ष उत्सव हो गोटे दिन आज ये संयोजित होता हूँ 1976 मसीह श्री श्री बड़दा ये ठाकुरबाड़ी प्रथम गृह प्रवेश करते से दिन यहाँ 50 वर्ष पूर्ति तेनाली दुईटा को मिसिकी आज विशेष सत्संग आपण मैंने विभिन्न प्रांत कष्ट कर बस कथा शुणुंट जी कथा शुणे तार दाम बेसी और जी कहे तार दाम कम आपणकर आपण मैंने शुणुंट बोली आम जन कह आप न शुणती तार कहबार शक्ति से पाइबनी कि कहबार तार आग्रह हेनी कि कहबनी आप उठिक सब पड़े कौन कह कि कहबार ना तेणु जी शुणती आ शुणे किए जी भक्त जार प्रभु के प्रति अनुरक्ति अच्छी से ही शुणे धैर्य धरिक शुणे से कहवा को चाहे ना से खाली शुणा को चाहे तेणु आपण मैंने से अनुरागी भक्त जो मैंने कि दूर दूरांत आसी कष्ट कर बस कथा शुणुंट आपण मान भर बहुत अच्छा जो मैंने कि ठिया कले से एरकम कथा कहे जो कथा पाखे आम समस्त कथा फिका पड़ तेणु समस्त भितर ठाकुर अच्छा ठाकुर अनुभूति अच्छी प्रकाश भक्ति जार कम बेसी भल मंद से अलग कथा गोटे जगह सत्संग होता बहुत गण्यमान्य लोक से सत्संग को आसवे ये पावनार कथा एवं से सत्संग को किए विशिष्ट लोक जी वक्त देवाई ठाकुर पचरा जे किए जीव से आमर नफरदा जड़े थे ठाकुर फाइट हल्ला से खटती पर चाकर कहले जब जाए एवं से नित्य सेवक से पढ़ाशुना दरकार ना से अक्षर भी कर ठाकुर हो जाए समस्त मैंने विशिष्ट लोक थे से कहले से अनेक गण्यमान्य लोक आसवे शिक्षित लोक आसवे बुद्धिजीवी आसवे ये जी ना हो जाए सी भी पागल पागल नहीं ठाकुर पाखे बोले ठाकुर आम किसी जानी ना आम मूर्ख আমাকে কেন ওখানে পাঠাচ্ছেন আপনার বদনাম হবে সৎসঙ্গের বদনাম হবে ঠাকুর বলে না না তুই যাবে তারপর সে গলে যাইকি সেটি जो सभा है सत्संग है से सत्संग कहवाई कहगला कहवाई जो कहगला से उठिक कहले जे मत ठाकुर पठे कहवाई मुझे जानी आउ कौन कह मुझे जानी मु ठाकुर देखी ठाकुर सेवा कर
ତେଣୁ ମୁଁ କିଛି ଜାଣିନି ଆପଣଙ୍କୁ କହିବା ପାଇଁ। ଆଉ ତେଣୁ ମୁଁ ଏମିତି ଜଣେ ଲୋକକୁ ଦେଖିଛି, ସେମିତି ଲୋକ ଆଉ ଦେଖିବାକୁ ପାଉନି। ଏବଂ ତାଙ୍କରି ସେବା ମୁଁ କରୁଛି। ଏଇ କହିକିରି ଏଇରକମ ଦୁଇଟା ଚାରିଟା କଥା କହିକିରି ସେ କାନ୍ଦିଲେ, ବହୁ ବହୁ କରି କାନ୍ଦିଲେ। ଏବଂ ଏଇ ଯୋଗୁଁ କାନ୍ଦିଲେ, ମୁଁ କିଛି ଜାଣିନି, ଠାକୁର ମୋତେ ପଠେଇଛନ୍ତି, ମୁଁ ତାଙ୍କ ସେବା କରୁଛି, ଏମିତି ଲୋକଙ୍କୁ ଦେଖିଲି, ଏମିତି ଦୁଇ ଚାରିଟା କଥା କହିକିରି ସେ କାନ୍ଦିଲେ। ଏବଂ ଏଇ ଯେ କଥା, ଏଇ ଯେ ତାଙ୍କର ବାଚନ ଭଙ୍ଗୀ, ତାଙ୍କର ଯେ ଆବେଗ, ଏ ଆବେଗ ଭିତରେ ଦେଇକିରି ସେ ଯେଉଁ ଦୁଇଟା ତିନିଟା କଥା କହିକି କାନ୍ଦିଲେ, ସେ ଅଡ଼ିଏନ୍ସରେ ଯେତେ ଲୋକ ଥିଲେ ସମସ୍ତେ କାନ୍ଦିଲେ। ଏବଂ ସେଠି ବହୁତ ଇଚ୍ଛା ହେଲା। ତାପରେ ଯେଉଁମାନେ ତାଙ୍କ ସାଙ୍ଗରେ ଯାଇଥିଲେ ଜ୍ଞାନୀ ଭଳି, ସେମାନେ ବି ସବୁ ଫେରିକିରି ଆସିଲେ ଠାକୁରଙ୍କ ପାଖରେ। ଠାକୁର ନ ଫରକି ଗଲ বলে আগে নফরটা তো সবাইকে কাঁদিয়ে দিল। তাহলে আমার কথা বললে লোককে যে কাঁদিয়ে দিতে পারে, সেই হচ্ছে আসল কথা। আর জানি নফর সেটা পারে। এটা ছোট ঘটনা। তো সেইরকম ଠାକୁରଙ୍କୁ ଯେ ଭଲ ପାଏ, ସେ ଯେ ହଉ, ସେ ଏରକମ କଥା କହିବ ଯେଉଁ କଥାରେ ଲୋକ ଅଭିଭୂତ ହେବେ। ଆମେ ଆଜି ମୁଁ ଏଇ ଜିନିଷଟା ବହୁ ଜାଗାରେ କହିଛି, ରୀତିକ ସମ୍ମିଳନୀରେ ବି କହିଛି। ଏଇଟା ମୋର ଅନୁଭୂତି। ସେଟା ହେଉଛି ଏଇଆ ଯେ ଆମେ ଆଜି ଯେ ଲକ୍ଷ ଲକ୍ଷ କୋଟି କୋଟିতে ଉଦ୍ଭିନ୍ନ ହେଇକରି ଏତେ ସତ୍ସଙ୍ଗୀ ହେଇଛେ, ଠାକୁରଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛେ, ଆମକୁ କେହି ନା କେହି ଦାଦନ କରିଛି। ଯିଏ ଦାଦନ କରିଛି ସେ ମୋଠୁ ବେଶୀ ଜାଣିଛି କି କମ୍ ଜାଣିଛି, ମୋଠୁ ବେଶୀ ଜ୍ଞାନୀ କି କମ୍ ଜ୍ଞାନୀ, ସେଟା ଅଲଗା କଥା। କିନ୍ତୁ ତାରି କଥାରେ ମୁଁ ଉଦ୍ବୁଦ୍ଧ ହୋଇକରି ଦୀକ୍ଷା ନେଇଛି। ପ୍ରତ୍ୟେକ ଜୀବନରେ ତାର ଗୋଟେ ଯାଜକ ଅଛି, ଯିଏ ତାକୁ ଯାଜକ କରିଛି ଏବଂ ସେ ଯାଜକରେ ସେ ଉଦ୍ବୁଦ୍ଧ ହୋଇକରି ଦୀକ୍ଷା ନେଇଛି। এইরকম ଭାବରେ ପ୍ରତ୍ୟେକ ଯାଜକ କରୁଛନ୍ତି। କରିକିରି ଆମେ ଆଜି ଏତେ ସଂଖ୍ୟାରେ ରୂପାନ୍ତରିତ ହେଇଛୁ। କେହି ଜୋର ଦେଇକି କହିପାରିବେ ନାହିଁ ଯେ ମୁଁ ହିଁ ଏତେ ଲୋକଙ୍କୁ ଯାଜନ କରିକି ଦୀକ୍ଷା ଦିଆଯାଇଛି, କେହି କହିପାରିବେ। ରୀତି ଯେ ଯାଉଛି ଦୀକ୍ଷା ଦେବା ପାଇଁ, ସେ ଗୋଟେ ଖବର ପଠାଉଛି ଯେ ମୁଁ ଯିବି ସେଠିକି 10ଟା ଦୀକ୍ଷା ଯୋଗାଡ଼ କର। ସେ ଯାଉଛି, 10ଟା ଦୀକ୍ଷା ହେଉଛି, 10ଟା ହଉ ହୁଏତ 15ଟା ହେଉଛି, ସେ ଦୀକ୍ଷା ଦେଇକିରି ଆସୁଛି। କିନ୍ତୁ ଏଇ 10ଟା ଲୋକଙ୍କୁ ଯିଏ ଆଣିକିରି ଦୀକ୍ଷାରେ ଆସନରେ ବସଉଛି ଯାଜନ କରିକିରି, ସେଇ ଲୋକ ହେଉଛି ଅସଲ। ଯିଏ ଯାଇକିରି ଦୀକ୍ଷା ଦେଇକି ଚାଲି ଆସୁଛି ସେ ନୁହଁ। ତେଣୁ ଏଇ ଯେ ଯାଜନ କରୁଛେ, ଏ ଯାଜନ କରିବା କଥା ଠାକୁର ଆମକୁ କହିଛନ୍ତି। ଦୀକ୍ଷା ନେବା ଦିନଠାରୁ ଆମେ ଯାଜନ କରୁଛୁ। ଦୀକ୍ଷା ନେଲେ କ'ଣ କରିବାକୁ ହେବ ନା ଯଜନ ଯାଜନ ଇଷ୍ଟ କରୁଛୁ। এই যজন ଯାଜନ ଇଷ୍ଟବୃତ୍ତି ଯେଉଁ କରିବାକୁ ହେବ, ସେଥିରେ ଯାଜନଟା ପ୍ରଥମ ଦିନରୁ ଆସିଲା। ଆଉ ଯାଜନଟା ସଂକ୍ଷେପରେ କ'ଣ ନା ଠାକୁରଙ୍କ କଥା କହିବା, ମୋର ଗୁରୁଙ୍କ କଥା, ଇଷ୍ଟଙ୍କ କଥା ମୁଁ କହିବି। ଏଇଟି ହେଲା ଯାଜନ। ତ ଏଇ ଯେ ଯାଜନ, ମୋର ଇଷ୍ଟ କିଏ, ମୋର ଗୁରୁ କିଏ, ଶ୍ରୀ ଠାକୁର। ଶ୍ରୀ ଠାକୁର କିଏ? ଠାକୁର ହେଉଛନ୍ତି ଭଗବାନ। ଭଗବାନ ମାନେ ଷଡ଼ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି। ଠାକୁର କହିଲେ ଆକାଶରେ ଭଗବାନ ନାହିଁ, ଆକାଶରେ କୌଣସି ଈଶ୍ୱର ନାହିଁ। ଆଉ ମୁଁ ଈଶ୍ୱର କହିଲେ ବୁଝେ ଭଗବାନ, ଷଡ଼ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି। ଯେ ଶ୍ରୀକୃଷ୍ଣଙ୍କର ଗୋଟେ ନାମ ହେଉଛି ବାସୁଦେବ। ବାସୁଦେବ ଅର୍ଥ ବସୁଦେବଙ୍କର ପୁତ୍ର, ଯେ ସେ ବାସୁଦେବ।
ସେ ଗୀତାରେ ଅଛି ବାସୁଦେବ ସାର୍ଥମୀତି ସହଜ ମହାତ୍ମା ସୁଦୁର୍ଲଭ। ତ এই যে ব্যক্তি বসুদেবଙ୍କ ପୁଅ ଯେ ବାସୁଦେବ, সেই ମହାତ୍ମା ସୁଦୁର୍ଲଭ। ତେଣୁ ଠାକୁର ହେଉଛନ୍ତି ସେଇ ମହାତ୍ମା, ଠାକୁର ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଐଶ୍ୱର୍ଯ୍ୟଶାଳୀ, ଷଡ଼ ଐଶ୍ୱର୍ଯ୍ୟଶାଳୀ ରକ୍ତ ମାଂସ ସଂକୁଳ ଯିଏ, ସେଇ ଭଗବାନ। ସେଇ ଭଗବାନଙ୍କୁ ଲୋକ ଦେଖିଛି, ଦେଖେ। ଆକାଶର ଭଗବାନଙ୍କୁ କେହି କୌଣସି ଦିନ ଦେଖିନି, ତୁ ଦେଖିବୁ ନାହିଁ ମଧ୍ୟ। ତ ସେଇ ଯେ ଈଶ୍ୱର, ସେଇ ଈଶ୍ୱରର କଥା ଆପଣ କହିବେ, ଯାହାର ନାମ ହେଉଛି ଯାଜନ। ଆପଣ କ'ଣ ଜାଣିଛନ୍ତି ତାଙ୍କ ସମ୍ବନ୍ଧରେ ବି କହିବେ, ମୁଁ ଆଜି ଦୀକ୍ଷା ନେଇଛି କାଲି ଯାଜନ କରିବି। ମୁଁ କ'ଣ ଜାଣିଛି ତାଙ୍କ ସମ୍ବନ୍ଧରେ? ଈଶ୍ୱରଙ୍କ ସମ୍ବନ୍ଧରେ କିଏ କ'ଣ ଜାଣିଛି କହିବ? ତ ଈଶ୍ୱରଙ୍କ ସମ୍ବନ୍ଧରେ କହିଲେ ଆପଣଙ୍କର 7 ସମୁଦ୍ର ଯଦି ପାଳି ହୁଏ, ଆଉ ହେମଗିରି ଯଦି କଲମ ହୁଏ, ଗଣେଶ ଯଦି ସ୍ୱୟଂ ଲେଖକ ହୁଅନ୍ତି, ତାହେଲେ ବି ତାଙ୍କ କଥା କହିକିରି ଶେଷ କରାଯିବନି, ଲେଖି ଶେଷ କରାଯିବନି। ତେଣୁ ଏଇ ଯେ ଈଶ୍ୱର ଭଗବାନ, ତାଙ୍କ କଥା କିଏ କହିବ? ତାଙ୍କ କଥା କହିବାକୁ କେହି ସମର୍ଥ ନୁହେଁ, କିନ୍ତୁ ଆମେ ସମସ୍ତେ ତାଙ୍କ କଥା କହୁଛୁ। ଏ କହିବାର ଅଧିକାର ଠାକୁର ଦେଇଛନ୍ତି। ଠାକୁର କହିଲେ ଯେ ତମେ ଆଜି ଦୀକ୍ଷା ନେଲ, କାଲିଠୁ କ'ଣ କରିବ ନା ଯଜନ ଯାଜନ ଇଷ୍ଟବୃତ୍ତି ମୋ କଥା କହିବ। ମୁଁ ଯାହା ବୁଝିଛି, ଯାହା ଜାଣିଛି, ଯାହା ବୁଝିନି, ଯାହା ଜାଣିନି, ମୁଁ କହିବି। ଏବଂ ଏଇ କହିବା ଭିତର ଦେଇକି ଆଜି ଏତେ ଲୋକ ଦୀକ୍ଷିତ ହେଇଛନ୍ତି। ଏବଂ ଏଇ ଯେ କହିବା, ଏ କହିବାଟା ହେଉଛି ଗୋଟେ ଖୁବ୍ ମୂଲ୍ୟବାନ କଥା। କଥା କିଏ କହୁଛି? କଥା ମୁଁ କହୁଛି। ମୁଁ, ଏ ଯେ ମୁଁ ଆସିଲା, ମୁଁ କଥା କହୁଛି। ଆଉ ଗୋଟେ ହେଉଛି କ'ଣ ନା ଠାକୁର କଥା କହୁଛି। ଠାକୁର ଯେତେବେଳେ କଥା କହୁଛନ୍ତି, ସେ ଯାଜନ କ୍ରିୟାଶୀଳ ହେଉଛି। ଆଉ ମୁଁ ଯେତେବେଳେ କଥା କହୁଛି, ସେତେବେଳେ ସେଇଟା କ୍ରିୟାଶୀଳ ହେବ। ତେଣୁ ଏ ମୁଁଟାକୁ ମାଇନସ୍ କରିଦେଇକିରି ଯେତେବେଳେ ମୁଁ ଠାକୁର ହେଉଛି, ସେତେବେଳେ ମୋ କଥାରେ ଲୋକ ପ୍ରଭାବିତ ହେଉଛି। ଆଉ ଯେତେବେଳେ ମୁଁ ଭାବ ରଖିକିରି କହୁଛି, ସେତେବେଳେ ବି ଲୋକକୁ ପ୍ରଭାବିତ କରିପାରୁଛି। ପ୍ରତ୍ୟେକ ମଣିଷ ଯେତେ କଥା କହୁଛି, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଥା କହୁଛୁ, କଥାର ଶେଷ ନାହିଁ। ଏବଂ ଏ କଥା ଭିତରେ ଠାକୁରଙ୍କ କଥା କେତେ ଟିକେ ଅଛି? ଠାକୁରଙ୍କ କଥା ବେଶୀ ନାହିଁ। ଆଉ ଯେତିକି ଠାକୁରଙ୍କ କଥା ଅଛି, ତା ଭିତରେ ମୁଁ ଅଛି। କିନ୍ତୁ ଯେତେବେଳେ ମୁଁ ଶୂନ୍ୟ ହେଇକିରି ସେ ଲୋକ କିଛି କଥା କହୁଛି, ସେଇ କଥାଟା ହେଉଛି ଠାକୁରଙ୍କ କଥା। ମୁଁ ଗୋଟେ ଲୋକକୁ ଯାଜନ କରୁଛି, ଠାକୁରଙ୍କ କଥା କହୁଛି, କିନ୍ତୁ ଏଇ ବହୁ କଥା ଭିତରେ ଗୋଟିଏ ସମୟରେ ମୋର ଏ ମୁଁ ଭାବଟା ଚାଲିଯାଉଛି, ମୋର ଗୋଟେ ସମର୍ପଣ ଭାବ ଆସୁଛି। ଏବଂ ସେଇ ସମର୍ପଣ ଭାବ ନେଇକିରି ମୁଁ ଯେତେବେଳେ କଥା କହୁଛି, ମୋର ଅଜାଣତରେ ସେ ଲୋକ ଉଦ୍ବୁଦ୍ଧ ହେଉଛି ଏବଂ ଦୀକ୍ଷା ଦେବା ପାଇଁ ଆଗ୍ରହୀ ହେଉଛି। এই ସକାଶେ ପ୍ରତ୍ୟେକ ଲୋକ ଯାଜନ କରୁଛନ୍ତି ଏବଂ ସେ ଯାଜନରେ କିଛି ନା ଲୋକ ଉଦ୍ବୁଦ୍ଧ ହେଉଛନ୍ତି। ଉଦ୍ବୁଦ୍ଧ ହେଉଛି କେତେବେଳେ? ଯେତେବେଳେ ମୋ କଥାଟା ଠାକୁରଙ୍କ କଥା ହେଉଛି, ସେତେବେଳେ ସେ ଉଦ୍ବୁଦ୍ଧ ହେଉଛି। ଆଉ ଯେପର୍ଯ୍ୟନ୍ତ ସେଇଟା ମୋ କଥା ହେଇକି ରହିଛି, ସେ ପର୍ଯ୍ୟନ୍ତ ସେ ଉଦ୍ବୁଦ୍ଧ ହେଉଛି। ତେଣୁ ଏଇଟା ହେଲା କଥା ଭାବ, ସମର୍ପଣ ଭାବ। এই সমর্পণ ভাবর যে কথা আসে, সেই কথারই লোক উদ্বুদ্ধ। এইভাবে ভাবে আজি কোটি কোটি লোক দীক্ষিত হয়েছেন। তেণু ঠাকুর কথা কহু আম ভিতর দেখি।
ଆମେ ବି ମୁଁ ବି କଥା କହୁଛି ମୋ ଭିତରେ, ଯେତେବେଳେ ଠାକୁରଙ୍କ କଥା ହେଉଛି ସେ କଥା ଲୋକ ଶୁଣୁଛି। ଏହିପରି ଭାବରେ କେତେ ଲୋକ ଦୀକ୍ଷିତ ହେଇଛି। ତେଣୁ ଏଇ ଅଧିକାର ଠାକୁର ଆମକୁ ଦେଇଛି। ଏଟାକୁ ଠାକୁରଙ୍କ ଭାଷାରେ ଚାପରାସ। রামকৃষ্ণদেব কহিলেন যে ঈশ্বরের চাপরাসে না পেলে কেউ ঈশ্বরের কথা বলতে পারে না। সমস্ত ঈশ্বরের কথা কহিপারে, কহিলে লোক হসিব, তাଙ୍କ কথা শুଣିବ ନାହିଁ। କିନ୍ତୁ ଯାହାକୁ ସେ ଚାପରାସ ଦେଇଛନ୍ତି ସେ ଯେତେବେଳେ କହିବ ସେତେବେଳେ ଲୋକ ତାର କଥା ଶୁଣିବ। ଏବଂ ଯୁଗେ ଯୁଗେ ମହାପୁରୁଷମାନେ ଆସନ୍ତି ସେ ଚାପରାସ ନେଇ ଏବଂ ମଣିଷକୁ ଈଶ୍ୱରଙ୍କର କଥା ଠାକୁରଙ୍କର କଥା କୁହନ୍ତି। ଆଉ ଏ ଯୁଗରେ ଠାକୁର ଆମ ସମସ୍ତଙ୍କୁ ଚାପରାସ ଦେଇଥିଲେ। ଆମେ ମହାପୁରୁଷ ନୁହଁ, ଆମେ ସାଧାରଣ ଅପାନ୍ତ, ଜ୍ଞାନ ବିଦ୍ୟା ବୁଦ୍ଧି କିଛି ନାହିଁ, କିନ୍ତୁ ଆମକୁ ଚାପରାସ ଦେଇଦେଲେ ଯେ ତୁ ମୋର କଥା କହ। ଆମେ ତାଙ୍କ କଥା କହିଲେ ଏବଂ ଏ କଥା କହିକିରି ଆଜି କୋଟି କୋଟିରେ ଆମେ ଆଜି ପ୍ରତିଷ୍ଠିତ ହେଉଛୁ। ଏ ହେଉଛି ଠାକୁରଙ୍କର ମହିମା। ଏ ଜିନିଷ କିଛି ପୂର୍ବେ ଘଟିନଥିଲା କି କେବେ ସଂଗଠିତ ହେଇନାହିଁ, ଯେଉଁଟା ଆଜି ଘଟୁଛି। ଏଠି ପ୍ରତ୍ୟେକ ଯାଜନ କରୁଛନ୍ତି, ପ୍ରତ୍ୟେକ ଈଶ୍ୱର କଥା କହୁଛନ୍ତି ଏବଂ ସେଇ କଥା ଶୁଣିକିରି ଆହୁରି ବହୁ ଲୋକ ଉଦ୍ବୁଦ୍ଧ ହେଉଛନ୍ତି, ଦୀକ୍ଷା ଦେଉଛନ୍ତି। ଆମେ ସେଇ ଠାକୁରଙ୍କର କଥା କହିବା। ମୁଁ ଭାବଟାକୁ ଦୂର କରିକିରି ଯେତେବେଳେ ଠାକୁର ମୋ ଭିତରେ ପୂର୍ଣ୍ଣ ଜାଗ୍ରତ ହେବେ, ସେ ସମର୍ପଣ ଭାବ ଆସିବ, ସେତେବେଳେ ଯାଇକି ଜାଗୁଛି। ତା ପୂର୍ବରୁ କିଛି ଘଟୁନି। ଭକ୍ତି ହେଉଛି ପ୍ରେମ, ଭକ୍ତିର ଗାଢ଼ତ୍ୱ ହେଉଛି ପ୍ରେମ। ଏବଂ ପ୍ରେମ ସେତିକି ବେଳେ ଆସେ ଯେତେବେଳେ ଆତ୍ମସମର୍ପଣ ଆସେ। ଆତ୍ମସମର୍ପଣ ନ ଆସିବା ପର୍ଯ୍ୟନ୍ତ ପ୍ରେମ ଆସିନାହିଁ। ଏବଂ ସେଇ ଆତ୍ମସମର୍ପଣ ଆସିବା ସାଧନା ଆମେ କରୁଛୁ, ପ୍ରତିନିୟତ କରୁଛୁ। এই নজর দানের ইষ্টভূতি ସ୍ୱସ୍ତିକ ସଦାଚାର ପାଳନ ଭିତରେ ଦେଇକି ଆମେ ସେଇ ସାଧନା କରୁଛୁ, ଯେମିତି ତାଙ୍କ ପ୍ରତି ଆମର କିଛି ସମର୍ପଣ ଭାବ ଆସେ। এই ସମର୍ପଣ ଭାବଟାই ହେଉଛି ମୋର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ମୋର ପରମ୍ପରା। এই ସମର୍ପଣ ଭାବ ଯେତେବେଳେ ଆସିବ ସେତେବେଳେ ମୋ ଭିତରେ ପ୍ରେମ ଆସିବ। ପ୍ରେମ ତ ଆତ୍ମସମର୍ପଣ। ପ୍ରେମ ଯେତେବେଳେ ହେବ ସେତେବେଳେ ସମର୍ପଣ ଭାବ ଆସିବ। ଆଉ ସମର୍ପଣ ଭାବ ଆସିବା ମାନେ ହେଉଛି ମୋ ଭିତରେ ସେଇ ପ୍ରେମ ଜାଗ୍ରତ ହେଉଛି। ତାଙ୍କ ପ୍ରତି ପ୍ରେମ ଛଡ଼ା ମଣିଷ ରହିପାରେ ନା। ପ୍ରେମ ଛଡ଼ା ମଣିଷର ଜୀବନ ସତ୍ତା କିଛି ନାହିଁ। ମଣିଷ କାହାକୁ ନା କାହାକୁ ଭଲ ପାଉଛି, କାହାକୁ ନା କାହାକୁ ପ୍ରେମ କରୁଛି। ସେ ପ୍ରେମ କରିକିରି ମଣିଷ ବଞ୍ଚିକି ରହିଛି। କିନ୍ତୁ ଏ ସବୁ ପ୍ରେମର ଉପରେ ହେଉଛି ଈଶ୍ୱର ପ୍ରେମ। ଈଶ୍ୱରକୁ ଭଲ ପାଇବା, ସେ ଈଶ୍ୱରକୁ ଭଲ ପାଇବା ଏବଂ ଈଶ୍ୱରକୁ ପ୍ରେମ କରିବା, ଏଇଟା ହେଉଛି ମଣିଷ ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି, ସର୍ବଶ୍ରେଷ୍ଠ ସାଧନା। ଏବଂ ସେଇ ସାଧନାରେ ଆମେ ବ୍ରତୀ ହେଇଛୁ, ଆପଣ ଧରିକି ଚାଲିଛୁ। ଏବଂ ଏଇଟା କରିବାକୁ ଯାଇକିରି ଆମର କେତେ ଗୁଡ଼ିଏ ଜାଗତିକ ଅବଲମ୍ବନ ଆମେ ତିଆରି କରିଛୁ। ଏ ଅବଲମ୍ବନକୁ ଧରିକିରି ଆମେ ବଞ୍ଚିଛୁ, ଏ ଅବଲମ୍ବନକୁ ଧରିକିରି ଆମେ ଚାଲିଛୁ। ଏବଂ ସେଇ ଅବଲମ୍ବନ ହେଉଛି ତାଙ୍କର ଏ ମନ୍ଦିର, ତାଙ୍କର ଏଇ ସତ୍ସଙ୍ଗ ବିହାର, ତାଙ୍କର ଏଇ ପ୍ରତିଷ୍ଠା। ଏଇଟା ହେଉଛି ଗୋଟେ ଜାଗତିକ ଅବଲମ୍ବନ।
ଯେଉଁ ଅବଲମ୍ବନକୁ ଧରିକି ଆମେ ବଞ୍ଚିଛୁ। ମଣିଷ ବଞ୍ଚିବାକୁ ହେଲେ ତାର ଗୋଟେ ଭୌତିକ ବା ଜାଗତିକ ଅବଲମ୍ବନ ଦରକାର। ସେ ଅବଲମ୍ବନକୁ ଧରେ ତାର ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି, ଲକ୍ଷ୍ୟ ହେଉଛି ଈଶ୍ୱରକୁ ଭଲ ପାଇବା, ଲକ୍ଷ୍ୟ ହେଉଛି ତାଙ୍କୁ ପ୍ରତିଷ୍ଠା କରିବା। କିନ୍ତୁ ସେଇଟା କରିବାକୁ ଗଲେ ମୋର ଗୋଟେ ଜାଗତିକ ଅବଲମ୍ବନ ଦରକାର। ସେ ଅବଲମ୍ବନକୁ ଧରିକିରି ମୁଁ ମୋର ଲକ୍ଷ୍ୟ ପାଉଛି। ଏଇଟା କିଛି ନୁହଁ। এই যে অবলম্বন, এই অবলম্বনটা কিছু নয়, কিন্তু এই অবলম্বনের দরকার আছে। এই অবলম্বন ছড়া যেরকম সুবিধা আমার কহিলে তাকে ভাবে যে জ্বর ছাড়িগলা, সে সুস্থ হয়ে গেলে তারপরে সে দেহ রক্ষা কলে। শ্রীকৃষ্ণকে যেତେବେଳେ ସରବିଦ୍ଧ କରାଗଲା ଏବଂ ସେ ସର ଭିତରେ କୃଷ୍ଣ କାତର ହେଲେ, କିନ୍ତୁ ତାଙ୍କର ପ୍ରାଣ ଯାଉନାହିଁ। ଯେତେବେଳେ ଏ ତୀରଟାକୁ କାଢ଼ି ଦିଆଗଲା ସେତେବେଳେ ତାଙ୍କର ପ୍ରାଣ ଯାଏ। ତେଣୁ ମଣିଷ ଗୋଟେ ଜାଗତିକ ଅବଲମ୍ବନ, ଯେଉଁମାନେ ପରମ ପୁରୁଷ ଆସନ୍ତି, ଅବତାର ପୁରୁଷ ଆସନ୍ତି, ସେ ମଧ୍ୟ ସେଇଟାକୁ ଗୋଟେ ଜାଗତିକ ଅବଲମ୍ବନକୁ ଧରିଥାନ୍ତି, ଧରିକିରି ଚାଲନ୍ତି। ଠାକୁର ସବୁବେଳେ ମା ମା ହେଉଥିଲେ, ତାହେଲେ ମା ଛଡ଼ା ମୁଁ କିଛି ବୁଝେ ନା। ତେଣୁ ଯିଏ ପରମ ପୁରୁଷ ସମସ୍ତ ନିର୍ଯାତିତ ବ୍ୟକ୍ତି ଏବଂ ସବୁକିଛି ମାୟାର ଊର୍ଦ୍ଧ୍ୱରେ, ସେ ମା ମା ହେଉଛନ୍ତି। ମା ଚାଲିଗଲେ ଠାକୁର ଦିନ ରାତି କାନ୍ଦିଲେ, ବହୁଦିନ ଧରି କାନ୍ଦିଲେ। ମା ଯଦି କୁଆଡ଼େ ଚାଲିଗଲେ তাহলে ঠাকুর খালি মিনিটে মিনিটে পচারবে, মা কোথায় গেল, কত দূর হয়েছে, কবে ফিরবে, কী করবে, এরকম। মা থেকে তাকে ଗୋଟେ ଅବଲମ୍ବନ, এই ଅବଲମ୍ବନକୁ ଧରିକିରି ଠାକୁର ଥିଲେ। ତେଣୁ ପରମପୁରୁଷ ଯେତେବେଳେ ଆସନ୍ତି ସେତେବେଳେ ତାଙ୍କର ଗୋଟେ ଅବଲମ୍ବନ ଥାଏ, ଗୋଟେ ଜାଗତିକ ଅବଲମ୍ବନ। ଏ ଜାଗତିକ ଅବଲମ୍ବନକୁ ଧରିକିରି ସେ ଏହି ଲୀଳା କରନ୍ତି ଏବଂ ସେଇ ଅବଲମ୍ବନ ଯେତେବେଳେ ଚାଲିଯାଏ ସେତେବେଳେ ସେ ଅସହାୟ ପଡ଼େ। ଆମେ ସାଧାରଣ ମଣିଷ, ଆମର ବି ଗୋଟେ ଅବଲମ୍ବନ ଦରକାର ଏବଂ ସେଇ ଅବଲମ୍ବନ ହେଉଛି এই কেন্দ্র মন্দির। শ্রী শ্রী বড়দা ତାଙ୍କର ଇଚ୍ଛା ଥିଲା ଯେ କେନ୍ଦ୍ର ମନ୍ଦିର ବିଭିନ୍ନ ଜାଗାରେ ଗଢ଼ି ଉଠିବ ଏବଂ ଯେଉଁଟାକି ତାଙ୍କର ଭାବଧାରା ପ୍ରସାରର କେନ୍ଦ୍ର ହେବ ଏବଂ ଆମେମାନେ ସେଇ ଜାଗତିକ ଅବଲମ୍ବନକୁ ଧରିକିରି ଆମର ଭକ୍ତିର ଅନୁଶୀଳନ କରିବା। ପବନ ସବୁ ଜାଗାରେ ଅଛି, କିନ୍ତୁ ପଙ୍ଖାଟା ଯେତେବେଳେ ବୁଲୁଛି ସେତେବେଳେ ପବନଟା ଧୀରେ ବାଜୁଛି। ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ମନ୍ଦିରକୁ ଯେତେବେଳେ ଆମେ ଯାଉ ସେତେବେଳେ ଆମେ ଈଶ୍ୱରଙ୍କର ଅସ୍ତିତ୍ୱ ଅନୁଭବ କରୁ। ମନ୍ଦିର ହେଉଛି ସେଇ ଜିନିଷ, ଫ୍ୟାନ୍। ପବନ ଅଛି ସବୁଠି, କିନ୍ତୁ ଫ୍ୟାନ୍ ବୁଲିଲେ ପବନଟା ଧୀରେ ବାଜୁଛି। ଈଶ୍ୱର ସର୍ବତ୍ର ଅଛନ୍ତି, କିନ୍ତୁ ମନ୍ଦିରକୁ ଗଲେ ତାଙ୍କର ଅସ୍ତିତ୍ୱ ମୁଁ ଅନୁଭବ କରୁଛି। ତେଣୁ ଇଏ ଗୋଟେ ଜାଗତିକ ଅବଲମ୍ବନ, এই ଅବଲମ୍ବନକୁ ଧରିକିରି ଆମେ ଚାଲିଛେ। ଏ ଜାଗତିକ ଅବଲମ୍ବନ ଏଇଟା କ୍ଷଣଭଙ୍ଗୁର, ଅସ୍ଥାୟୀ, এইটাই ମୋର ଲକ୍ଷ୍ୟ ନୁହଁ, କିନ୍ତୁ ଏହାର ଦରକାର। ତେଣୁ ପୁରୀ ଠାକୁରବାଡ଼ି সেরকম গোটে সৎসঙ্গ মন্দির কেন্দ্র বিহার যা কুହ আপন বড়দা না ধরে ঠাকুর বাড়ি। তবে এই ঠাকুর বাড়িটি অবলম্বন করিকি আমি আমার ভক্তির অনুসরণ করছি। বহু স্মৃতি, বহু ঘটনা, বহু কথা, বহু অনুভূতি এই ঠাকুর বাড়িকে নেইকি বিভিন্ন লোকଙ୍କର রয়েছে এবং সেই
ସ୍ମୃତିପୀଠ ଯେଉଁଟା ସେ ସ୍ମୃତିପୀଠକୁ ଆମେ ଉଜ୍ଜୀବିତ କରି ରଖିବାକୁ ଚାହୁଁଛୁ, ଜୀବନ୍ତ କରି ରଖିବାକୁ ଚାହୁଁଛୁ। ଯଦି ଅନନ୍ତ କାଳ ପକ୍ଷରେ ସେଇଟା ଜାଗରମାନ ହେଇକି ରହେ ଏବଂ ଆଗାମୀ ଯୁଗରେ ଯେଉଁମାନେ ଆସିବେ ତାଙ୍କୁ ସେଇ ବାର୍ତ୍ତା ଦେବେ ଯେ ସେ ଏଠିକି ଆସିଥିଲେ, ଲୀଳା କରିଥିଲେ, ଶ୍ରୀ ଶ୍ରୀ ବଡ଼ଦା ଏଠିକି ଆସିଥିଲେ, ଏଠି ରହିଥିଲେ, ଏଠି ଲୀଳା କରିଥିଲେ ଏବଂ ଏଠି ଦେହ ରକ୍ଷା କରିଥିଲେ। ଏହି ସ୍ମୃତିର କଥା, ଏହି ଲୀଳାର କଥା ଘୋଷଣା କରିବ ଏବଂ ସେଇଥିରୁ ଆଗାମୀ ପିଢ଼ି ଯେଉଁମାନେ ସେମାନେ ପାଇବେ ପ୍ରେରଣା, ସେମାନେ ପାଇବେ ଦିବ୍ୟ ଅନୁଭୂତି। ଯେଉଁ ଅନୁଭୂତି ଦେଇକରି ତାଙ୍କର ଏଇ ଯେ ଭକ୍ତି ଅନୁଶୀଳନ କରୁଛନ୍ତି ଦୀକ୍ଷା ନେଇକରି, ସେଟା ଆହୁରି ଗଭୀର ହେବ, ଗଭୀରତର ହେବ ଏବଂ ଆହୁରି ସୁଦୂର ପ୍ରସାର ହେବ ଏବଂ ତାଙ୍କ ଜୀବନକୁ ସାର୍ଥକ କରିବ। ତେଣୁ ଆଜି ସେ ଠାକୁରବାଡ଼ିରେ ଆମେ ଉପସ୍ଥିତ ହେଇକରି ସେଇ ସ୍ମୃତି ଚାରଣ କରୁଛୁ ଏବଂ ଭକ୍ତର ଜୀବନରେ ବିରହ ହେଉଛି ବେଶୀ, ସାଧାରଣ ମଣିଷର ଜୀବନରେ ବିରହର ଭାଗ ବେଶୀ ଏବଂ ମିଳନର ଭାଗ କମ୍। ଏବଂ ଭକ୍ତ ବିରହ ଦେଇକରି ବଞ୍ଚିବାକୁ ଚାହେଁ, କାରଣ ବିରହ ଭିତରେ ଦେଇକରି ତାର ପ୍ରିୟ ପରମଙ୍କର ସ୍ମୃତି ଜାଗ୍ରତ ହେଇକି ରହେ। ସେ ଚାହେଁ ସବୁବେଳେ ମୋ ଭିତରେ ସେ ଜାଗ୍ରତ ହେଇକି ରୁହନ୍ତୁ, ତାଙ୍କର ସ୍ମୃତି ଜାଗ୍ରତ ହେଇକି ରହୁ। ଏ ଜାଗ୍ରତ ହେଇ ରଖିବା ପାଇଁ ଏ ବିରହ ଦରକାର। ଏ ବିରହ ଭିତରେ ଦେଇକରି ସେ ସ୍ମୃତି ମୋ ଭିତରେ ଜାଗ୍ରତ ହେଇକି ରହେ। ମୁଁ ତାକୁ ଛାଡ଼ିବାକୁ ଚାହେଁ ନା, ମୁଁ ସବୁ ସମୟ ତାକୁ ଧରି ରଖିବାକୁ ଚାହେଁ। ଏ ଧରି ରଖିବାକୁ ଚାହିଁବା ଭିତରେ ଦେଇକରି ମୋର ବିରହର ଅନୁଶୀଳନ ଏବଂ ଏ ବିରହ ଭିତରେ ଦେଇକରି ମୁଁ ତାଙ୍କୁ ସାଙ୍ଗରେ ଯୁକ୍ତ ହେବାର ଯେ ପ୍ରଚେଷ୍ଟା, ସେଇଟା ମୋର ସାର୍ଥକ। ତେଣୁ ଭକ୍ତର ଜୀବନରେ ସବୁ ସମୟ ବିରହ ଆଉ ମିଳନର ଭାଗ କମ୍। ଏ ବିରହଟା ହିଁ ତାଙ୍କ ସାଙ୍ଗରେ ମୋତେ ଯୁକ୍ତ କରି ରଖିବାରେ ସାହାଯ୍ୟ କରେ। ମୋର ଦରକାର ତାଙ୍କ ସାଙ୍ଗରେ ଯୁକ୍ତ ହୋଇ ରହିବା। ତେଣୁ ସେଥିପାଇଁ ବିରହ, ସେଇ ବିରହ ହେଉଛି ସେ ସ୍ମୃତିର ଦ୍ୟୋତକ। ସେ ନାହାନ୍ତି କିନ୍ତୁ ଅଛନ୍ତି ଏବଂ ଏହି ସ୍ମୃତି ନେଇକରି, ଏହି ବିରହ ନେଇକରି ମୁଁ ଚାହିଁବି, ତାହେଲେ ମୋ ଭିତରେ ସେ ସଦା ଜାଗ୍ରତ ହେଇକି ରହିଥାଏ। ମୁଁ ଚାହୁଁଛି ସେ ମୋ ଭିତରେ ଜାଗ୍ରତ ହେଇ ରହନ୍ତୁ, ମୋ ପାଖରେ ରୁହନ୍ତୁ, ମୁଁ ତାକୁ ଛାଡ଼ିକି ରହିପାରିବି ନାହିଁ। ଏ ହେଲା ସଂକ୍ଷେପରେ କିଛି କଥା। ଆପଣମାନେ ସେଇ ସ୍ମୃତିକୁ ନିଜ ଭିତରେ ଜାଗରଣ କରିକି ରଖିବେ, ସେଇ ବିରହ ବ୍ୟଥା ନେଇକରି ରଖିବେ। ଇତିହାସକୁ ଇତିହାସ ଭାବିକରି ଫୋପାଡ଼ି ଦେବେ ନାହିଁ। ସେ ଇତିହାସ ଭିତରେ ସେଇ ବିରହ ବ୍ୟଥା ଜାଗ୍ରତ ହେଇକି ରହିଛି। ଯେଉଁ ବିରହ ଛଡ଼ା ମୋ ଭିତରେ ତାଙ୍କର ସ୍ମୃତି ଜାଗ୍ରତ ହେବ ନାହିଁ, ମୁଁ ତାକୁ ଆঁକଡ଼ିକି ଧରି ରଖିପାରିବି ନାହିଁ। ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କଲି। ଜୟ ଗୁରୁ, ବନ୍ଦେ ଗୁରୁ।